ପିଲାମାନେ, ଆମେ ଆଜି ପ୍ରାଥମିକ ଚିକିତ୍ସାର ଏ ତୃତୀୟ କାଳାଂଶ ଆମେ ଆଜି ଆଲୋଚନା କରିବା ଯେ ଯେ ଆମେ ବିଭିନ୍ନ ଯେଉଁ ପ୍ରାଥମିକ ଚିକିତ୍ସା କରୁଛେ, ଆଜି ଆଉ କିଛି କିଛି ରୋଗର ଆମେ କିପରି ପ୍ରାଥମିକ ଚିକିତ୍ସା କରିବା, ତା ବିଷୟରେ ଆଲୋଚନା କରିବା। ଦେଖ, ଆମକୁ ଦେଖ, ବେଳେବେଳେ କ'ଣ ହେଉଛି ଯେ କୌଣସି ଲୋକକୁ ବା କୌଣସି ବ୍ୟକ୍ତିକୁ ଯଦି କୌଣସି ସାପ କାମୁଡ଼ିଦିଏ, ତାହେଲେ ସାପ କାମୁଡ଼ି ଦେଲେ କିପରି ଆମେ ପ୍ରାଥମିକ ଚିକିତ୍ସା କରିବା, ତା ବିଷୟରେ ଆଲୋଚନା କରିବା। ବୁଝିଲେ ତ? ଯଦି କୌଣସି ବ୍ୟକ୍ତିକୁ ଯଦି ସାପ କାମୁଡ଼ି ଦେଇଛି, ହଠାତ୍ ସାପ କାମୁଡ଼ି ଦେଇଛି, ତାହେଲେ ଆମେ କ'ଣ କରିବା? ତାହେଲେ ସାଙ୍ଗେ ସାଙ୍ଗେ ତାକୁ କ'ଣ କରିବା? ତାକୁ ହତୋତ୍ସାହିତ କରିବା ନାହିଁ, ଅନ୍ତତଃ ତାକୁ କ'ଣ ସାହସ ଦେବା, ଅନ୍ତତଃ ତାକୁ ଉତ୍ସାହିତ କରିବା ବା ତାକୁ ତାକୁ କରିବା, ତାକୁ ଡରାଇବା ନାହିଁ। ଏବଂ ତାକୁ ସାଙ୍ଗେ ସାଙ୍ଗେ କ'ଣ କରିବା? ଯେଉଁ ଜାଗାକୁ ସାପ କାମୁଡ଼ିଥାଏ, ତାହେଲେ ସବୁ ସାପ କାମୁଡ଼ିଲେ ପ୍ରାଣଘାତୀ ଘଟିଥାଏ ତା ନୁହେଁ, କେତେକ ସାପ କାମୁଡ଼ିଲେ ମଧ୍ୟ ପ୍ରାଣହାନି ହୁଏ ନାହିଁ। ତେଣୁ ତାକୁ ଏଇଭଳିଆ ଜିନିଷ କହିକି ତାକୁ ହତ କ'ଣ ଉତ୍ସାହିତ କରିବା ନାହିଁ, ଅନ୍ତତଃ ତାକୁ ଉତ୍ସାହିତ କରିବା। ଆଉ କ'ଣ କରିବା? ଯଦି କୌଣସି ବ୍ୟକ୍ତିକୁ ଯଦି ସାପ କାମୁଡ଼ି ଦେଇଛି, ଯେଉଁ ସ୍ଥାନକୁ ଯଦି ସାପ କାମୁଡ଼ୁଛି, ତାହେଲେ ସେଇ ସ୍ଥାନରେ ଯଦି ମନେକର ସେଇ ଜାଗାରେ ଯଦି ପାଉଁଜି ଥିବ କିମ୍ବା ମୁଦି ପିନ୍ଧିଥିବ ଆଉ କିମ୍ବା ହାତରେ ବ୍ରତ ପିନ୍ଧିଥିବ ଇତ୍ୟାଦି, ଯଦି ଆମେ କ'ଣ କରିବା? ସେଗୁଡ଼ିକୁ ଖୋଲିଦେବା। ଯଦି ମୁଦି ପିନ୍ଧିଥିବ, ମୁଦିକି ଖୋଲିଦେବା। ହାତରେ ଘଣ୍ଟା ପିନ୍ଧିଥିଲେ ଘଣ୍ଟାକୁ ଖୋଲିଦେବା ଏବଂ ହାତରେ ଯଦି ବ୍ରତ ପିନ୍ଧିଥିବ, ବ୍ରତ ମଧ୍ୟ ଖୋଲିଦେବା। ତାହେଲେ ଏଇ ଜିନିଷ ଗୁଡ଼ିକ ପ୍ରଥମେ ଖୋଲିଦେବା। ତାପରେ କ'ଣ କରିବା? ସାଙ୍ଗେ ସାଙ୍ଗେ କ'ଣ କରିବା? ତାକୁ ବ୍ରତ ଖୋଲିଦେଲା ପରେ ଯଦି ହାତକୁ ଯଦି ମନେକର କୌଣସି ଯଦି ସାପ କାମୁଡ଼ୁଛି, ତାହେଲେ ହାତକୁ ଯଦି ସାପ କାମୁଡ଼ି ଦେଇଛି, ତାହେଲେ ହାତକୁ ଆମେ କ'ଣ କରିବା? ଛାତି ଉପରକୁ ଟେକିବା ନାହିଁ, ଟେକିକି ରଖିବା ନାହିଁ। ତାହେଲେ ହାତକୁ କ'ଣ କରିବା? ଛାତି ତଳକୁ ଝୁଲେଇ କରିକି ରଖିବା। ଆଉ କ'ଣ କରିବା? ଯଦି ଗୋଡ଼କୁ ସାପ ମନେକର କାମୁଡ଼ି ଦେଇଛି, ତାହେଲେ ଗୋଡ଼କୁ ଆମେ କ'ଣ ଲମ୍ବେଇକି ରଖିବା ବା ଲମ୍ବା କରିକି ସିଧା କରିକି ରଖିବା। ବୁଝିଲେ ତ? ତାହେଲେ ହାତକୁ କାମୁଡ଼ିଲେ ହାତକୁ କ'ଣ କରିବା? ଝୁଲେଇକି ରଖିବା। ଆଉ ଯଦି ଗୋଡ଼କୁ କାମୁଡ଼ୁଛି, ଗୋଡ଼କୁ ସିଧା କରିକି ରଖିବା। ଏହି ସମୟରେ କ'ଣ କରିବା? ତାହେଲେ ଚଲାବୁଲା କରିବା ନାହିଁ ଏବଂ ରୋଗୀକୁ ତାହେଲେ ଟେକିକି ନେବା ଆଣିବା କରିବା। ତାହେଲେ ଏଇଭଳି ଆମେ କରିବା, ନେବା ଆଣିବା କରିବା ଏବଂ ସଙ୍ଗେ ସଙ୍ଗେ କ'ଣ କରିବା? ତାକୁ ଡାକ୍ତରଖାନା ନେବାର ବ୍ୟବସ୍ଥା କରିବା। ଡାକ୍ତରଖାନାକୁ ନେଇକି ତାହେଲେ ଆମର ଯେଉଁ ଆଣ୍ଟି କ'ଣ ଅଛି ତମର anti ASV, anti snake vaccine ଯେଉଁ ଅଛି, ତାର ଅର୍ଥାତ ପ୍ରତିଷେଧକ ଇଞ୍ଜେକ୍ସନ୍ ଅଛି, ସ୍ନେକ୍ ପ୍ରତିଷେଧକ ବା ସାପ କାମୁଡ଼ିବାର ପ୍ରତିଷେଧକ ଇଞ୍ଜେକ୍ସନ୍ ଅଛି, ତାହେଲେ ସେଇ ପ୍ରତିଷେଧକ ଇଞ୍ଜେକ୍ସନ୍ ଦେଇଦେଲେ ତାହେଲେ କ'ଣ ହେବ? ସେ ଏଇ ମୁକ୍ତି ମିଳିବ। ଏବଂ ତାହେଲେ ଏଇଭଳି ଆମେ କ'ଣ କରିବା? ପ୍ରଥମେ ପ୍ରାଥମିକ ଚିକିତ୍ସା କରିବା। ବୁଝିଲେ ତ? ତାହେଲେ ସାପ କାମୁଡ଼ିଦେଲେ ଏଇଭଳି ଆମେ ପ୍ରାଥମିକ ଚିକିତ୍ସା କଲେ। ଆଉ ଥରେ କହିଦେଉଛି, ଯଦି କୌଣସି ବ୍ୟକ୍ତିକୁ ଯଦି ସାପ କାମୁଡ଼ିଛି, ତାହେଲେ ସାପ କାମୁଡ଼ିଥିବା ବ୍ୟକ୍ତିକୁ ଆଶ୍ୱାସନା ଦେବା, କାରଣ ପ୍ରତ୍ୟେକ ବିଷଧର ସାପ ପ୍ରାଣହାନି ବା ପ୍ରାଣଘାତୀ ନୁହନ୍ତି। ତାପରେ କରିବା? ଯେଉଁ ସ୍ଥାନକୁ ଯଦି ସାପ କାମୁଡ଼ିଥିବ, ତାହେଲେ ସେଇ ସ୍ଥାନରେ ଯଦି ଆମେ କରିବା ମୁଦି କିମ୍ବା ହାତ ଘଣ୍ଟା କିମ୍ବା ହାତରେ ବ୍ରତ ଆଉ ପାଉଁଜି ଇତ୍ୟାଦି ପିନ୍ଧିଥିବା, ସେଗୁଡ଼ିକୁ ସାଙ୍ଗେ ସାଙ୍ଗେ କ'ଣ କରିବା? ଖୋଲିଦେବା। ଆଉ କ୍ଷତ ସ୍ଥାନକୁ ଉପରକୁ, କ୍ଷତ ସ୍ଥାନର ଉପରକୁ କ୍ରେପ୍ ବ୍ୟାଣ୍ଡେଜ୍ ଦ୍ୱାରା, କ୍ରେପ୍ ବ୍ୟାଣ୍ଡେଜ୍ ଦ୍ୱାରା କିମ୍ବା ଆମେ କ'ଣ କରିବା? ଯଦି କ୍ରେପ୍ ବ୍ୟାଣ୍ଡେଜ୍ ନଥିବ, ତାର ଲମ୍ବା କପଡ଼ା ଦ୍ୱାରା ତା ଉପରକୁ ହାଲକା ଭାବରେ ଗୁଡ଼େଇ ଦେବା, ହାଲକା ଭାବରେ ଗୁଡ଼େଇ ଦେବା। ଆଉ କ'ଣ କରିବା? ଯଦି ହାତକୁ ଯଦି ସାପ କାମୁଡ଼ି ଦେଇଛି, ହାତକୁ ଯଦି ସାପ କାମୁଡ଼ି ଦେଇଛି, ହାତକୁ କ'ଣ କରିବା? ଛାତି ତଳକୁ, ଛାତି ତଳକୁ ଝୁଲେଇ କରିକି ରଖିବା। ଏବଂ ଗୋଡ଼କୁ ଯଦି କାମୁଡ଼ି ଦେଇଛି, ଗୋଡ଼କୁ ସିଧା କରିକି ରଖିବା ଏବଂ ତାକୁ ଟେକିକି ନେବା ଆଣିବା କରିବା ଏବଂ ଚଲାବୁଲା କରିବା ନାହିଁ। ବୁଝିଲେ ତ? ତାପରେ କହୁଛି, ସାପ ବିଷ ଦାଉରୁ ରକ୍ଷା ପାଇବା ପାଇଁ ସର୍ପ ବିଷ ଇଞ୍ଜେକ୍ସନ ବା ସର୍ପ ବିଷ ନିରୋଧକ ଇଞ୍ଜେକ୍ସନ ତାକୁ ନେଇକି ଡାକ୍ତରଖାନାରେ ଦେବା। ଏବଂ ଯଦି ଡକ୍ଟର ସେ ରୋଗୀକୁ ନେବାରେ ଡେରି କରିବା, ସେ ମୃତ୍ୟୁ ମୁଖରେ ପଡ଼ିବା। ତେଣୁ ସଙ୍ଗେ ସଙ୍ଗେ ଆମେ କରିବା, ତାକୁ ଡାକ୍ତରଖାନା ନେଇଯିବାର ବ୍ୟବସ୍ଥା କରିବା ଏବଂ ଡାକ୍ତରଖାନା ଯିବା ବାଟରେ ରୋଗୀର ତାର ସବିଶେଷ ବିବରଣୀ ଡାକ୍ତରଙ୍କୁ ଆମେ କ'ଣ କହିବା। ବୁଝିଲେ ତ? ତାହେଲେ ଦେଖ, ସାପ କାମୁଡ଼ିଲେ ଏଇଭଳି ଆମେ କ'ଣ କରିବା? ତାର ପ୍ରାଥମିକ ଚିକିତ୍ସା କରିବା। କିନ୍ତୁ ସାପ କାମୁଡ଼ି ଦେଲେ ଆମେ କ'ଣ କରିବା ଅନୁଚିତ? ଯଦି ସାପ କାମୁଡ଼ି ଦେଇଛି ରୋଗୀକି, ଆମେ କ'ଣ କରିବା ଅନୁଚିତ କରିବା? ଦେଖ, ଆଦୌ ଡରନ୍ତୁ ନାହିଁ ବା ବିଚଳିତ ହୁଅନ୍ତୁ ନାହିଁ। ଯଦି ଜଣେ ସାପ କାମୁଡ଼ି, ତାକୁ କହିବା ଡରନ୍ତୁ ନାହିଁ କି ବିଚଳିତ ହୁଅନ୍ତୁ ନାହିଁ। ଆଉ ରୋଗୀକୁ ଚଲାବୁଲା କରିବାକୁ ବାରଣ କରିବା, ଚଲାବୁଲା କରିବାକୁ ବାରଣ କରିବା ଏବଂ ତାକୁ ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ନେବାକୁ ହେଲେ ତାକୁ ଟେକି କରିକି ନେବା। ଆଉ କରିବା, ଯଦି ଆମେ କୌଣସି ବ୍ୟକ୍ତି ଯଦି ସାପ କାମୁଡ଼ି ଦେଇଛି, ତାହେଲେ ସେଇ କ୍ଷତ ସ୍ଥାନକୁ ତାକୁ ପାଣିରେ ଧୋଇବା ନାହିଁ କିମ୍ବା ବରଫ ଲଗାଇବା ନାହିଁ କିମ୍ବା ଇଲେକ୍ଟ୍ରିକ୍ ସକ୍ ମଧ୍ୟ ଦେବା ନାହିଁ। ତେଣୁ ବେଳେବେଳେ ଆମେ କହୁଛେ ସଫା କରିଦେଉ, ଇଲେକ୍ଟ୍ରିକ୍ ସକ୍ ମାରି ଦେଉଛେ। ତେଣୁ ଇଲେକ୍ଟ୍ରିକ୍ ସକ୍ ମଧ୍ୟ ଇତ୍ୟାଦି ଦେବା ନାହିଁ। ଆଉ କ'ଣ କରିବା? ଯଦି କୌଣସି ଗୁଣି ଗାରେଡ଼ି ଗୁଡ଼ି ଗାରେଡ଼ି କିମ୍ବା ମନ୍ଦିରକୁ ନେଇକି ଆମେ ପାଣି ଢାଳିବା। ଆଉ ତାପରେ କ'ଣ ଅଛି, ଜାରମହୁର, ଗଦ ଇତ୍ୟାଦି କିମ୍ବା କୌଣସି ଚେରମୂଳି ଇତ୍ୟାଦି ତାକୁ ଦେବା ନାହିଁ ବା ଦେଇକି ଏଥିରେ ସମୟ ନଷ୍ଟ କରିବା ନାହିଁ। ଆଉ କରିବା, ଯଦି ଆମେ ଏଇଥିରେ ସମୟ ନଷ୍ଟ କରିବା, ତାର ମଧ୍ୟ ପ୍ରାଣ ଯିବାର ସମ୍ଭାବନା ଅଛି। ତେଣୁ ଆଉ କ'ଣ କରିବା, କ୍ଷେତ ସ୍ଥାନକୁ ଆମେ କ'ଣ କରିବା, ତାକୁ କ'ଣ କରିବା, ସୁତୁଲି କିମ୍ବା କତା ଦଉଡ଼ିରେ, କ୍ଷେତ ସ୍ଥାନ ଉପରକୁ ସୁତୁଲି କିମ୍ବା କତା ଦଉଡ଼ିରେ ବାନ୍ଧିବା ନାହିଁ। ଆଉ କ'ଣ କରିବା, ବ୍ଲେଡ୍, ଛୁରୀ ଇତ୍ୟାଦିରେ ସେଇ କ୍ଷତ ସ୍ଥାନକୁ କାଟିବା ନାହିଁ କିମ୍ବା ସେଇ କ୍ଷତ ସ୍ଥାନକୁ ଚୁମିବା ନାହିଁ। ଯଦି ଆମେ ଚୁମିବା, ସେ ମଧ୍ୟ ବିଷଧର କ'ଣ ବିଷ ଚଢ଼ିବା ସମାନ ପ୍ରାୟ ଅଛି। ତେଣୁ ଚୁମିବା ନାହିଁ। ଆଉ କ'ଣ କରିବା, ଖାଦ୍ୟ ପଦାର୍ଥ ସେଇ ସମୟରେ ଖାଇବାକୁ ଦିଅନ୍ତୁ ନାହିଁ। ବୁଝିଲେ ତ? ତାହେଲେ ଏଇଭଳି ଆମେ କ'ଣ କରିବା ଯେ ତାକୁ ବାରଣ କରିବା ବା ସାପ କାମୁଡ଼ିଲେ ଏଇଭଳିଆ ଲୋକଙ୍କୁ ଆମେ କ'ଣ କରିବା, ବାରଣ କରିବା। ଆଉ ଥରେ କହିଦେଉଛି, କ'ଣ କରିବା ଉଚିତ ଯେ ସାଧାରଣତଃ ଆମେ କହିଲେ, ଯଦି କୌଣସି ଲୋକକୁ ସାପ କାମୁଡ଼ି ଦେଇଛି, ତାକୁ ସାଙ୍ଗେ ସାଙ୍ଗେ କ'ଣ ଆଶ୍ୱାସନା ଦେବା। ପ୍ରଥମେ ହେଲା ଆଶ୍ୱାସନା ଦେବା, ଆଶ୍ୱାସନା ଦେବା ଏବଂ ତାକୁ କ'ଣ କରିବା, ଅସୁସ୍ଥ କରିବା ନାହିଁ। କାହିଁକି ନା ପ୍ରତ୍ୟେକ ସାପ, ବିଷଧର ସାପ କାମୁଡ଼ିଲେ ପ୍ରାଣଘାତୀ ଘଟି ନଥାଏ। ଆଉ କ'ଣ କରିବା, ଯଦି ସେଇ ସମୟରେ ଯଦି କ'ଣ ହେବ, ଆମେ ଯେଉଁ ସ୍ଥାନକୁ କାମୁଡ଼ୁଛେ, ସାଙ୍ଗେ ସାଙ୍ଗେ ସେଇ ସ୍ଥାନକୁ କୌଣସି ଧୋଇବା, କ୍ଷତ ସ୍ଥାନକୁ ଧୋଇବା ନାହିଁ କିମ୍ବା ଇଲେକ୍ଟ୍ରିକ୍ ସକ୍ ଇତ୍ୟାଦି ଧୋଇବା ନାହିଁ, ଦେବା ନାହିଁ କିମ୍ବା ବରଫ ଲଗାଇବା ନାହିଁ ସାଙ୍ଗେ ସାଙ୍ଗେ। ଆଉ କ'ଣ କରିବା, କୌଣସି ଗୁଡ଼ି ଗାରେଡ଼ି କିମ୍ବା ମନ୍ଦିରକୁ ନେଇକି ପାଣି ଢାଳିବା କିମ୍ବା କ'ଣ ଜାର ମହୁରା, ଗଦ ଇତ୍ୟାଦି, ଚେରମୂଳି ଇତ୍ୟାଦି ଦେଇକି ସମୟ ନଷ୍ଟ କରିବା ନାହିଁ। ଆଉ କ୍ଷତ ସ୍ଥାନକୁ ଉପରକୁ ସାଧାରଣତଃ ଆମେ କ'ଣ ସୁତୁଲି କିମ୍ବା କ'ଣ ନଡ଼ିଆ କତା ଦଉଡ଼ିରେ ବାନ୍ଧିବା ନାହିଁ। ତାପରେ କ'ଣ କରିବା ସେ, କିମ୍ବା ସେଇ କ୍ଷତ ସ୍ଥାନକୁ ବ୍ଲେଡ୍ ଏବଂ ଛୁରୀରେ କାମୁଡ଼ି କ'ଣ କାଟିକି ତାକୁ ଚିପିବା ବା କ'ଣ ଚିପିକି ରକ୍ତ ବାହାର କରିବା ନାହିଁ କିମ୍ବା ପାଟି ଦ୍ୱାରା ଚୁମିବା ନାହିଁ। ଆଉ ସେଇ ସମୟରେ କ'ଣ କରିବା ଯେ ରୋଗୀକୁ କୌଣସି ଚଲାବୁଲା କରିବା ନାହିଁ, ତାକୁ ଗୋଟେ ସ୍ଥାନ ସ୍ଥାନକୁ ଟେକି ନେବା, ଆଉ କ'ଣ ତାକୁ ଖାଇବାକୁ ମଧ୍ୟ ଦେବା ନାହିଁ। ବୁଝିଲେ ତ? ଏଇଭଳି ଆମେ କ'ଣ କରିବା, ଏଇଟା କରିବା ଉଚିତ। ତାପରେ ଆମେ ଦେଖ, ଚିତ୍ର କେମିତି କରୁଛେ। ଆମେ ଥର୍ମୋମିଟର, ଏଇ ଥର୍ମୋମିଟର ଆମେ କ'ଣ କରୁଛେ? ଏଇ ଥର୍ମୋମିଟର ଦ୍ୱାରା ଆମେ କହୁଛେ, ସାଧାରଣତଃ ଆମ ଦେହର ତାପମାତ୍ରାକୁ ଆମେ କ'ଣ କରୁଛେ? ମାପୁଛେ। ଥର୍ମୋମିଟର ଦ୍ୱାରା ଆମ ଶରୀରର ତାପମାତ୍ରାକୁ ଆମେ କ'ଣ କରୁଛେ? ମାପୁଛେ। ଦେଖ, ଯେଉଁ ସମୟରେ ଆମକୁ ଜ୍ୱର ହେଉଛି, ଏଇ ଜ୍ୱର ସମୟରେ ଆମେ ଥର୍ମୋମିଟର ବ୍ୟବହାର କରୁଛେ, ଅର୍ଥାତ ଆମ ଶରୀରର ତାପମାତ୍ରା କେତେ ଅଛି ଆମେ ଜାଣିବା ପାଇଁ। ଦେଖ, ଏଇ ଥର୍ମୋମିଟର କ'ଣ ହେଉଛି ଯେ ଆମ ଶରୀରର ସାଧାରଣ ତାପମାତ୍ରା ହେଉଛି 98.4 ଡିଗ୍ରୀ ଫାରେନହାଇଟ୍, 4 ଡିଗ୍ରୀ ଫାରେନହାଇଟ୍। ଆଉ ଯଦି ଆମେ ସାଧାରଣ ତାପମାତ୍ରା ସେଲସିୟସ୍ ସ୍କେଲରେ ହେଲା 37 ଡିଗ୍ରୀ ସେଲସିୟସ୍। ବୁଝିଲେ ତ? ଆମ ଶରୀରର ସାଧାରଣ ତାପମାତ୍ରା ହେଲା 37 ଡିଗ୍ରୀ ସେଲସିୟସ୍ ଏବଂ 98.4 ଡିଗ୍ରୀ ଫାରେନହାଇଟ୍। ତାହେଲେ ବର୍ତ୍ତମାନ ଦେଖ, ଥର୍ମୋମିଟରରେ ଦେଖ, ସେ ଦେଇଛି 1 ଡିଗ୍ରୀ ସୂଚାଇଥିବା ଦାଗକୁ ନାଲି ରଙ୍ଗରେ। ଦେଖ, ଏଇ ଡିଗ୍ରୀ, ଅର୍ଥାତ 98.4 ଡିଗ୍ରୀ ଯେଉଁ ଅଛି, 98.4 ଡିଗ୍ରୀ ଫାରେନହାଇଟ୍ ଯେଉଁ ଲେଖା ଅଛି, ସେଇଠି ଗୋଟେ ଦାଗ କରାଯାଇଛି। ସେଇ ଦାଗଟାକୁ ନାଲି ରଙ୍ଗରେ କ'ଣ କରାଯାଇଛି? ଦାଗ କରାଯାଇଛି। ବୁଝିଲେ ତ? ଆଉ ଆମ ଶରୀର ତାପମାତ୍ରା ଜାଣିବା ପାଇଁ ଥର୍ମୋମିଟର ବ୍ୟବହାର କରିଥାଉ। ଥର୍ମୋମିଟର ଭିତରେ ପାରଦ ନାମକ ଏକ ପ୍ରକାର ତରଳ ଧାତୁ ଥାଏ। ଏଇ ତରଳ ଧାତୁ କ'ଣ କରେ? କମ ତାପମାତ୍ରାରେ ପ୍ରସାରିତ ହୁଏ ଏବଂ ପ୍ରସାରିତ ହୋଇକି ଆମର ତାପମାତ୍ରାଟାକୁ ସୂଚାଇ ଥାଏ। ବୁଝିଲେ ତ? ଆଉ କ'ଣ ହୁଏ, ଏହାକୁ ସାଧାରଣତଃ ଆମେ କ'ଣ କରିବେ, କାଚ ନଳୀ ଦେଇ ଆମେ ବାହାର ପଟରୁ ସେଇ ତାପମାତ୍ରାଟାକୁ କ'ଣ ଦେଖିପାରିବା। ଅର୍ଥାତ ପାରଦ ସ୍ତମ୍ଭ ଉଠିଲା, ସେଇଟାକୁ ଦେଖିକି ଆମେ ତା ତାପମାତ୍ରା କ'ଣ କରିବା? ନିର୍ଣ୍ଣୟ କରିବା। ଆଉ କ'ଣ କରିବେ, ପାରଦରେ ଏହି ପ୍ରସାରଣ ଦ୍ୱାରା ଆମେ ଶରୀର ତାପମାତ୍ରା ଜାଣିଥାଉ। ଦେଖ, ଆମେ ଯେଉଁ ଥର୍ମୋମିଟର ବ୍ୟବହାର କରୁଛେ, ଏଇ ଥର୍ମୋମିଟରରେ ଆମେ ସ୍କେଲ ବ୍ୟବହାର ଯେମିତି କରୁଛେ, ସ୍କେଲରେ ବିଭିନ୍ନ ଦାଗ ସବୁ ଚିହ୍ନଟ କରାଯାଇଛି, ଏଇଥିରେ ମଧ୍ୟ ସେଇଭଳିଆ କିଛି ଚିହ୍ନଟ କରାଯାଇଛି। ଏଇ ଥର୍ମୋମିଟରରେ କ'ଣ କରାଯାଉଛି? ଆମେ ସାଧାରଣତଃ 95 ଡିଗ୍ରୀ ଫାରେନହାଇଟ୍ ଠାରୁ ତଳ ଚିହ୍ନରେ କ'ଣ ଦେଇଛି, 95 ଡିଗ୍ରୀ ଫାରେନହାଇଟ୍, 95 ଡିଗ୍ରୀ ଫାରେନହାଇଟ୍ ଠାରୁ 110 ଡିଗ୍ରୀ ଫାରେନହାଇଟ୍ ପର୍ଯ୍ୟନ୍ତ ଲେଖାଯାଇଛି। ତାହେଲେ ଏଇଭଳି ଆମେ କହୁଛେ, 195 ଠାରୁ 110 ଡିଗ୍ରୀ ପର୍ଯ୍ୟନ୍ତ, ଅର୍ଥାତ 15 ଭାଗରେ ବିଭକ୍ତ କରାଯାଇଛି। କେତେ ବିଭକ୍ତ କରାଯାଇଛି? 15 ଭାଗରେ ବିଭକ୍ତ କରାଯାଇଛି। ଏଇ 15 ଭାଗରେ ବିଭକ୍ତ ଆମେ କ'ଣ କରୁଛେ? 94 ଡିଗ୍ରୀ ଫାରେନହାଇଟ୍, 95 ଡିଗ୍ରୀ ଫାରେନହାଇଟ୍, 96 ଡିଗ୍ରୀ ଫାରେନହାଇଟ୍, 97 ଡିଗ୍ରୀ ଫାରେନହାଇଟ୍ ଇତ୍ୟାଦି ଆମେ ଲେଖିଥିବା। ଏବଂ 2 ଡିଗ୍ରୀ ମଧ୍ୟରେ, ଏଇ 2 ଡିଗ୍ରୀ ମଧ୍ୟକୁ ମଧ୍ୟ ଆମେ 10 ଭାଗରେ ବିଭକ୍ତ କରିଛେ। କେତେ ବିଭକ୍ତ କରିଛେ? ଏଇ ମନେକର 95ରୁ 96 ଡିଗ୍ରୀ, ଏହାକୁ ମଧ୍ୟ ଆମେ 10 ଭାଗରେ ବିଭକ୍ତ କରାଯାଇଛି। ବୁଝିଲେ ତ? ତାପରେ ଦେଖ, શું କରାଯାଉଛି? ପୁଣି ପ୍ରତିଟିକୁ 10 ଭାଗରେ ବିଭକ୍ତ କରାଯାଇଛି। ଏଇଭଳି ଆମେ ଥର୍ମୋମିଟରକୁ ଆମେ କରିବା, ବ୍ୟବହାର କରିପାରିବା। ବୁଝିଲେ ତ? ଦେଖ, ଆଉ ଥରେ କହିଦେଉଛି, ଆମେ ଥର୍ମୋମିଟରରେ କ'ଣ କରାଯାଉଛି? ହଉ। ତାହେଲେ କଣ ଏଇଭଳିଆ ଆମେ କରିବା? ଥର୍ମୋମିଟର ଦ୍ୱାରା ଆମେ ହେଉଛି ଆମ ଶରୀରର ତାପମାତ୍ରା ଆମେ ଜାଣିପାରୁଛେ, ଆଉ ଆମର ଦେହର ଜ୍ୱର ମଧ୍ୟ ଆମେ ତାପମାତ୍ରା ମାପିକି ଦେହର ଜ୍ୱର ମାପି ପାରୁଛେ। ଦେଖ, ଏଇଭଳିଆ ଆମେ ଥର୍ମୋମିଟର ବ୍ୟବହାର କରୁଛେ। ଆଉ ଥର୍ମୋମିଟର ବ୍ୟବହାର କିପରି କରାଯାଏ, ଆମେ ପରବର୍ତ୍ତୀ କାଳରେ ପଢ଼ିବା। ଆଉ ସମସ୍ତଙ୍କୁ ଧନ୍ୟବାଦ।